ଡର ପ୍ରତ୍ୟେକ ମଣିଷ ଭିତରେ କେଉଁଠି ନା କେଉଁଠି ଲୁଚି ରହିଥାଏ। କିଛି ଲୋକ ଡରକୁ ହିଁ ନିଜର ଦୁର୍ବଳତା ମାନି ନେଇଥାନ୍ତି, ଆଉ କିଛି ଲୋକ ଡର ସହିତ ଲଢ଼ିବା ଜାଣିଥାନ୍ତି। ଅସଫଳ ଲୋକ ଡର ପାଇଁ ପଛକୁ ହଟିଥାନ୍ତି, ଆଉ ସଫଳ ଲୋକ ଡରକୁ ଡରେଇ ଆଗକୁ ବଢ଼ିଥାନ୍ତି। ଡର ହିଁ ଜୀବନରେ ଅସଫଳତାର ସବୁଠୁ ବଡ଼ କାରଣ। ଡର ହିଁ ଜୀବନରେ ଆଗକୁ ବଢ଼ିବାକୁ ରୋକିଥାଏ। ଆପଣ ଚାହିଁକି ବି କିଛି ନ କରିପାରିବାର କାରଣ ହିଁ ହେଉଛି ସେଇ ଡର। ଗୋଟିଏ କଥା ମନେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡର ଭରି ରହିଥିବ, ସେ ପର୍ଯ୍ୟନ୍ତ ଜୀବନରେ ବଡ଼ କିଛି ହାସଲ କରିବା ତ ବହୁତ ଦୂରର କଥା, ନିଜ ଜୀବନକୁ ଠିକ୍ସେ ବଞ୍ଚି ବି ପାରିବେନି। ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ଡରକୁ ଜିତିବା ଜାଣିଛନ୍ତି, ଯେଉଁମାନେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ଜିଇଥାନ୍ତି, ଆଉ ଦ୍ୱିତୀୟ, ଯେଉଁମାନେ ଡରରେ ବଞ୍ଚିଥାନ୍ତି। ସେମାନେ ନିଜ ଜୀବନ ନିଜ ଇଚ୍ଛା ଅନୁସାରେ ବଞ୍ଚି ବି ପାରନ୍ତିନି, ଯାହା କରିବାକୁ ଚାହାନ୍ତି କରିପାରନ୍ତିନି। ସେମାନଙ୍କ ଡର ସେମାନଙ୍କୁ ପ୍ରତିଟି କାମରେ ରୋକି ଦେଇଥାଏ। ଡର ଯାହା ସଫଳ ହେବାକୁ ଦିଏନି, ଡର ଯାହା ରିସ୍କ ନେବାକୁ ଦିଏନି, ଡର ଯାହା ନୂଆ କିଛି କରିବାକୁ ଦିଏନି। ଏକା ରହିବାର ଡର, ଫେଲିୟର ହେବାର ଡର, କହିବାର ଡର, ଅନ୍ୟର କଥାକୁ ଡର, ନୂଆ କିଛି କରିବାର ଡର, ନିନ୍ଦାର ଡର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛିର ଡର ମନକୁ ଲାଗି ରହିଥାଏ। ଆଉ ଏଇ ଡର କାହାର ରେଜଲ୍ଟକୁ ଖରାପ କରିଥାଏ, କାହାର ଇଚ୍ଛାକୁ ନଷ୍ଟ କରିଥାଏ ତ କାହାର ସ୍ୱପ୍ନକୁ ଭାଙ୍ଗିଥାଏ। ହେଲେ ଡରକୁ ଯଦି ଠିକ୍ ଭାବରେ ବୁଝିବେ, ତାହେଲେ ପ୍ରକୃତରେ ଡର ବୋଲି କିଛି ନାହିଁ। ଏଇଟା କେବଳ ମନର ଗୋଟେ ନକାରାତ୍ମକ ବିଚାର। ସେଇଥିପାଇଁ ତ ଚାଣକ୍ୟ କହିଛନ୍ତି, ଯେଉଁ କଥାକୁ ନେଇ ତମ ମନରେ ଡର ଆସୁଛି, ସେ ବିଷୟରେ ନିଜର ଜ୍ଞାନ ବଢ଼ାଅ, ଡର ଆପେ ଆପେ ଦୂର ହେଇଯିବ। ଚାଲିବା, ଝୁଣ୍ଟିବା, ପଡ଼ିବା, ପୁଣି ଉଠିବା, ପୁଣି ଚାଲିବା, ଏଇଟା ହିଁ ତ ସଂଘର୍ଷ, ଏଇଟା ହିଁ ତ ଜୀବନ। ଆଉ ଜୀବନରେ ସଫଳତା ପାଇଁ ଏସବୁ ତ କରିବାକୁ ପଡ଼ିବ। ଡରକୁ ନିଜ ଭିତରୁ ଶେଷ କରିବାକୁ ହିଁ ପଡ଼ିବ। ଯିଏ ଡରକୁ ଜିତିବା ଶିଖିଯାଏ, ସିଏ ନିଜ ସ୍ୱପ୍ନକୁ ପୂରା କରିପାରିଥାଏ। ଯିଏ ଡରକୁ ଡରିଥାଏ, ସିଏ ଜୀବନର ପ୍ରତିଟି କ୍ଷେତ୍ରରେ ଲଢ଼ିବା ଆଗରୁ ହାରି ଯାଇଥାଏ। ଡର ସବୁ ସ୍ୱପ୍ନକୁ ନଷ୍ଟ କରିଦେଇଥାଏ। ଡର ଜୀବନର ପ୍ରତିଟି ଖୁସିକୁ ନଷ୍ଟ କରିଦେଇଥାଏ। ଡର ପାଇଁ ଲୋକେ ନିଜ ପସନ୍ଦର ଜୀବନକୁ ବି ଜିଇ ପାରନ୍ତିନି, ଯାହା କରିବାକୁ ଚାହାନ୍ତି ତାହା କରିପାରନ୍ତିନି। ଡରୁଥିବା ଲୋକ ଯେତେ ବି ପରିଶ୍ରମ କରୁ, ସଫଳ ହେଇପାରିନଥାଏ, କାରଣ ତାର ଡର ତାକୁ ବାରମ୍ବାର ରୋକିଥାଏ। ଏଇଟା କହିବା ବିଲକୁଲ ଠିକ୍ ନୁହଁ ଯେ ଭାଗ୍ୟ ସାଥ ଦଉନି, ସୁଯୋଗ ମିଳୁନି, ପରିସ୍ଥିତି ଠିକ୍ ନାହିଁ। ଏକଥା କେବଳ ସେଇଥିପାଇଁ ହେଇଥାଏ, କାହିଁକି ନା ମନର ଡର ହିଁ ସବୁକିଛି ନଷ୍ଟ କରିଦେଇଥାଏ। ଆଉ ଦୁନିଆରେ ଡର ହିଁ କେବଳ ହେଇଥାଏ, ଯାହା ଶକ୍ତିଶାଳୀକୁ ବି ଦୁର୍ବଳ କରିଦେଇଥାଏ। ଡର କେବଳ ଅନ୍ତରର ଭାବନା ହିଁ ହେଇଥାଏ, ଯାହା ମନକୁ ଦୁର୍ବଳ କରିଦେଇଥାଏ, ମନରେ ନକାରାତ୍ମକ ଭାବନା ଭରି ଦେଇଥାଏ। ଆଉ ଆମେ ସେ ଭାବନାକୁ ଯେତେ ଗୁରୁତ୍ୱ ଦେଇଥାଉ, ସିଏ ସେତେ ଦୃଢ଼ ହୋଇ ଚାଲିଥାଏ। ଆମେ ଜୀବନରେ ଯେବେ ବି ବଡ଼ କିଛି କରିବାକୁ ଚାହୁଁ, ଯେବେ ନୂଆ କିଛି କରିବାକୁ ଚାହୁଁ, ସେତେବେଳେ ମନର ଡର ହିଁ କିଛି କରିବାକୁ ଦେଇନଥାଏ। ସେଇଥିପାଇଁ ମନର ଡରକୁ ହିଁ ଶେଷ କରିଦିଅନ୍ତୁ। ଆଉ ସେ ଡରକୁ ଶେଷ କରିବା ପାଇଁ ନିଜ ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିଥାଏ। ମନରୁ ଡରକୁ ଶେଷ କରିବା ପାଇଁ ଆପଣଙ୍କୁ ସେଇ କାମ ହିଁ କରିବାକୁ ପଡ଼ିବ, ଯାହା କରିବାକୁ ଆପଣଙ୍କୁ ବେଶୀ ଡର ଲାଗେ। ଆଉ ଏଇ ଗୋଟିଏ କାମ ହିଁ ଡରକୁ ଆପଣଙ୍କଠୁ ବହୁତ ଦୂରକୁ ନେଇଯିବ। ହେଇପାରେ ସେଥିରେ ଆପଣଙ୍କୁ ସଫଳତା ମିଳିନପାରେ, ହେଇପାରେ ସେଥିରେ ଆପଣ ହାରି ବି ଯାଇପାରନ୍ତି, ହେଲେ ଆପଣଙ୍କୁ ସେ ଅନୁଭୂତି ହେଇଯିବ ଯେ ପ୍ରକୃତରେ ଆପଣଙ୍କ ଡର କ'ଣ ଆଉ କେଉଁଠି। ଡରକୁ ନିଜ ଭିତରୁ ବାହାର କରିବାକୁ ଚାହୁଁଥିଲେ, କିଛି ବି ହେଇଯାଉ, ମନରେ ଏ କଥାକୁ ସ୍ଥିର କରିନିଅନ୍ତୁ ଯେ ଯେଉଁ ପର୍ଯ୍ୟନ୍ତ ମନରୁ ସେ ଡର ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ହାର ମାନିବେନି। ଡରକୁ ନିଜ ଜୀବନର ନିର୍ଣ୍ଣୟ ନେବାକୁ ସୁଯୋଗ ଦେବେନି, କାରଣ ଡର ମନର କେବଳ ନକାରାତ୍ମକ ବିଚାର ମାତ୍ର। ଆଉ ନିଜ ବିଚାରକୁ ନିୟନ୍ତ୍ରଣ କରିବା ଆପଣଙ୍କ ହାତରେ ଅଛି। ଆମେ ଛୋଟବେଳୁ ହିଁ ଡରିବା ଶିଖି ଆସିଛୁ, ଆଉ ସେଇଟା ଆମର ମାନସିକତା ହେଇଯାଇଛି, ଆମ ସ୍ୱଭାବ ହେଇଯାଇଛି। ହେଲେ ବିଚାରରେ ନିୟନ୍ତ୍ରଣ, ମାନସିକତାରେ ପରିବର୍ତ୍ତନ ମନର ଡରକୁ ବି ଦୂର କରିପାରିବ। ଡରରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏ କଥାକୁ ଚିନ୍ତା କରନ୍ତୁ ଯେ ଏଇ ଡର କାରଣରୁ ଆପଣ କ'ଣ ହରାଇଛନ୍ତି, ଏଇ ଡର କାରଣରୁ ଆପଣଙ୍କ କେତେ ଇଚ୍ଛା ଆପଣଙ୍କୁ ଛାଡ଼ିବାକୁ ପଡ଼ିଛି, ଏଇ ଡର କାରଣରୁ ଆପଣଙ୍କ ଜୀବନରେ କେତେ ଖୁସି ନଷ୍ଟ ହେଇଛି, ଆଉ ଏଇ ଡର କାରଣରୁ ଆପଣ ଜୀବନରେ କେତେ ସୁଯୋଗକୁ ହାତଛଡ଼ା କରିଛନ୍ତି। ଜୀବନରେ ଯଦି ନିଜ ସ୍ୱପ୍ନ ପୂରା କରିବାକୁ ଚାହୁଁଛନ୍ତି, ନିଜ ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମନରୁ ଡରକୁ ଦୂର କରନ୍ତୁ। ମନରେ ଏ ବିଶ୍ୱାସ ରଖନ୍ତୁ ଯେ ଆପଣ ଯାହା ଚାହିଁବେ ତାହା କରିପାରିବେ। ହଁ, କେବେ ହାରିବାର ଡର ରଖନ୍ତୁନି, କାରଣ ଯାହା କରିବାକୁ ଚାହୁଁଛନ୍ତି ସେଥିରେ ସଫଳ ହେଲେ ତ ଠିକ୍ ଅଛି, ଆଉ ଯଦି ଅସଫଳ ହେଲେ କିଛି ଶିଖିବାକୁ ତ ନିଶ୍ଚୟ ମିଳିବ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଏମିତି ଥାଏ, ଯାହା କରିବାକୁ ସେ ଡରିଥାଏ। ତେଣୁ ଯେଉଁଥିପାଇଁ ଆପଣଙ୍କ ମନରେ ବେଶୀ ଡର ରହୁଛି, ସେଇ କାମକୁ ହିଁ କରିଚାଲନ୍ତୁ। ଧୀରେ ଧୀରେ ଡର ମନରୁ ଦୂରେଇ ଯିବ। ଏ କଥାକୁ ଠିକ୍ ଭାବରେ ବୁଝିଯାଆନ୍ତୁ ଯେ ଡର ସତ ନୁହଁ, ଏଇଟା କେବଳ ମନର କଳ୍ପନା ମାତ୍ର। ତେଣୁ ଡର ପ୍ରତି ଧ୍ୟାନ ନ ଦେଇ ନିଜ ଲକ୍ଷ୍ୟ ପ୍ରତି, ନିଜ କର୍ମ ପ୍ରତି, ନିଜ ଇଚ୍ଛା ପ୍ରତି ଧ୍ୟାନ ଦିଅନ୍ତୁ। ଯାହା ପାଇବାକୁ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରକୃତରେ ସାହସୀ ସିଏ ଲୋକ ନୁହଁ ଯାହାକୁ ଡର ଲାଗେନି, ବରଂ ସାହସୀ ସିଏ ଯିଏ ଡରକୁ ଜିତି ଯାଇଥାଏ। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ହାରିବାର ଡର ହିଁ ତାକୁ କରେଇ ଦେଇନଥାଏ। ହାରିବାର ଡର ହିଁ ସେସବୁରୁ ଦୂରେଇ ଦେଇଥାଏ। ସେଥିପାଇଁ ଡରକୁ ଜିତିବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଡର ଗୋଟେ ଅନ୍ଧକାର, ଆଉ ଆପଣଙ୍କ ଭିତରର ଶକ୍ତି ହେଉଛି ଆଲୋକ। ଯେଉଁଦିନ ଆପଣଙ୍କ ଭିତରେ ବିଶ୍ୱାସ ଜାଗ୍ରତ ହେଇଯିବ କି ଆପଣ ଯାହା ଚାହିଁବେ କରିପାରିବେ, ଯେମିତି ଚାହିଁବେ ବଞ୍ଚିପାରିବେ, ତାହେଲେ ଆପଣ ଡରଠୁ ନିଶ୍ଚୟ ଜିତିପାରିବେ। ଆଉ ଯେଉଁ ମଣିଷ ଥରେ ଡରଠୁ ଜିତିଯାଏ, ତାକୁ ଦୁନିଆରେ କିଛି ବି ଡରେଇ ପାରିନଥାଏ। ଏତିକି ମନେ ରଖିବେ, ଯିଏ ଡରକୁ ଜିତିଯାଏ ସିଏ ସବୁକିଛି ଜିତିଯାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି, କମେଣ୍ଟ କରି ମତାମତ ଦେବେ। ପୁଣି ଆସିବି ନୂଆ ଏକ ଭିଡ଼ିଓରେ, ନୂଆ କିଛି କଥା, ନୂଆ କିଛି ପ୍ରେରଣାକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।